ପୁଣି ସକ୍ରିୟ ରାଜନୀତିକୁ ଫେରିବେ ତଥାଗତ ଶତପଥୀ। ମୁହଁ ଫେରାଇ ନେଇଥିବା ବିଜେଡ଼ିକୁ ପୁଣି ଆପଣାର କରିବେ। ଚବିଶରେ ବିଜେଡ଼ି ପାଇଁ ସାଜିବେ ଲଢୁଆ ଯୋଦ୍ଧା। ଢେଙ୍କାନାଳରୁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇପାରନ୍ତି କଡ଼ା ଟକ୍କର। ତଥାଗତ ଶତପଥୀ ରାଜ୍ୟର ଜଣେ ଜଣାଶୁଣା ରାଜନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ହେଉଛନ୍ତି ଚାରିଥର ସାଂସଦ। ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ସହ ଧରିତ୍ରୀ ଖବରକାଗଜର ସମ୍ପାଦକ ଭାବେ ତାଙ୍କର ବେଶ ଲୋକ ପରିଚୟ ରହିଛି। ତେବେ ଗତ 2-3 ବର୍ଷ ହେବ ରାଜନୀତିରୁ ଦୂରେଇ ରହିଥିବା ତଥାଗତ ଏବେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗତବର୍ଷ ତଥାଗତ କହିଥିଲେ ସେ 2019 ମେ 30 ତାରିଖ ପରଠୁ ଆଉ ବିଜେଡ଼ିରେ ନାହାନ୍ତି। କିନ୍ତୁ ଗତ କିଛିଦିନ ମଧ୍ୟରେ ତାଙ୍କର କାର୍ଯ୍ୟକାଳ କହୁଛି ବାବୁ ତଥାଗତ ପୁଣି ଥରେ ରାଜନୀତି ମଇଦାନକୁ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ ହେଉଛନ୍ତି। ଏସବୁ ମଧ୍ୟରେ ଅକ୍ଷୟ ତୃତୀୟାରେ ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖଭବନ ଉଦ୍ଘାଟନ ଅବସରରେ ତଥାଗତଙ୍କ ଉପସ୍ଥିତି ଏହା ସୂଚାଇ ଦେଉଛି ଯେ ପୁଣି ସକ୍ରିୟ ରାଜନୀତିକୁ ଫେରୁଛନ୍ତି। ଗତ କିଛିଦିନ ତଳେ ମନ୍ତ୍ରୀ ଅତନୁ ସୌମ୍ୟ ନାୟକଙ୍କର ମାଙ୍କ ଏକାଦଶାରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅନେକ ନେତା ଏକାଠି ହୋଇଥିଲେ। ଆଉ ଏହି ସମୟରେ ଏକ ଫଟୋ ଭାଇରାଲ ହୋଇଥିଲା ଯେଉଁଥିରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତଥାଗତ ପ୍ରତି ବେଶ କିଛି ସମୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରୁଥିଲେ। ଆଉ ପାଖରେ ଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ଆସିବାଠୁ ନେଇଯିବା ଯେ ବିଜେଡ଼ିର ସଂଗଠନ ସମ୍ପାଦକ ବାବୁ ତଥାଗତଙ୍କ ସହ ବେଶ କିଛି ସମୟ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ଚର୍ଚ୍ଚା ହୋଇଥିଲା ତଥାଗତ 24ରେ ବିଜେଡ଼ି ଟିକେଟ୍ରୁ ପୁଣି ଢେଙ୍କାନାଳ ଏମ୍ପି ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଯେଉଁ ଢେଙ୍କାନାଳରୁ ପ୍ରାର୍ଥୀ ହେବାକୁ ବିଜେପିର ଓଡ଼ିଶା ପୋଷ୍ଟର ବୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନା କରୁଛନ୍ତି ସେଇଠୁ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ତଥାଗତ। 2014 କିମ୍ବା 2019 ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିବା ଧର୍ମେନ୍ଦ୍ର 24ରେ ତାଳଚେର ବିଧାନସଭା କିମ୍ବା ଢେଙ୍କାନାଳ ଲୋକସଭାରୁ ପ୍ରାର୍ଥୀ ହେବାକୁ ଅଙ୍କ କଷୁଥିବା ଆଲୋଚନା ହେଉଛି। ଆଉ ଏହି ସମୟରେ ମୁକୁଙ୍କୁ ଚେକ୍ ଦେବାକୁ ବିଜେଡ଼ି ବି ଚେହେରା ଖୋଜୁଛି, ଯେଉଁ ଚେହେରା ଭାବେ ଏବେର ସାଂସଦ ମହେଶ ସାହୁ ଫିଟ୍ ବସୁନଥିବା ଅନେକ କହୁଛନ୍ତି। ଅବଶ୍ୟ ମହେଶଙ୍କର ଗ୍ରାଉଣ୍ଡ ଜିରୋରେ ନେତା ଓ ଲୋକଙ୍କ ସହ ସୁସମ୍ପର୍କ ରହିଛି, କିନ୍ତୁ ବିଧାୟକମାନଙ୍କ ସହ ତାଙ୍କର ଭଲ ପଡ଼ୁନଥିବା କୁହାଯାଉଛି। ଏହି ସୁଯୋଗ ନେଇ ପୁଣି ଢେଙ୍କାନାଳ ମଇଦାନରେ ଏଣ୍ଟ୍ରି ମାରିପାରନ୍ତି ଧରିତ୍ରୀର ସମ୍ପାଦକ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ। ସେ ଧର୍ମେନ୍ଦ୍ରଙ୍କ ଭଳି ହେଭି ଚେହେରାଙ୍କ ବିପକ୍ଷରେ ଫିଟ୍ ବସିବ ବୋଲି ବିଜେଡ଼ି ଜାଣିଛି। ସେଥିଲାଗି ମୁକୁଙ୍କୁ ଟକ୍କର ଦେବାକୁ ତଥାଗତଙ୍କୁ ପୁଣି ମଇଦାନକୁ ଫେରାଇବାକୁ ଯୋଜନା କରୁଛି ବିଜେଡ଼ି। ଆଉ ଏସବୁ ଚର୍ଚ୍ଚା ଭିତରେ ତଥାଗତ ଶତପଥୀଙ୍କୁ ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖି ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାର ଆଶା ଆଶଙ୍କା କରିଛନ୍ତି। କିନ୍ତୁ ବାବୁ ତଥାଗତ ପୁଣି ଥରେ ବର୍ଷେ ପୂର୍ବରୁ କହିଥିବା କଥାକୁ ଦୋହରାଇଛନ୍ତି। କହିଛନ୍ତି, ମୁଁ ନିର୍ଦ୍ଦଳୀୟ, ମୁଁ ବିଜେଡ଼ିରେ ନାହିଁ, ମୁଁ ସାମ୍ବାଦିକ ହିସାବରେ କାର୍ଯ୍ୟକ୍ରମକୁ ଆସିଥିଲି। ବିଜେଡ଼ି ସଭାପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ଶଙ୍ଖଭବନ କାର୍ଯ୍ୟକ୍ରମକୁ ଆସିଥିଲି। ସେଇ ନିମନ୍ତ୍ରଣକୁ ରଖିବାରେ ପୁନଃପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ ସେଥିପାଇଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ରେସ୍ପେକ୍ଟ ଦିଏ, ଆଉଟ୍ ଅଫ୍ ରେସ୍ପେକ୍ଟ ମୁଁ ଆସିଛି। କହିସାରିଲି ରାଜନୀତିରେ ପୁନଃପ୍ରବେଶ କରିବା ପାଇଁ ଅମଙ୍ଗ ଓଡ଼ିଆରେ କହୁଛି, ଟିକେ ଶୁଣନ୍ତୁ ସାର୍। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ, ମୁଁ ଆପଣଙ୍କ ଦଳରେ ଅଛି। ଏଇଟା ସୁନ୍ଦର ହେଇଛି, ବିଲ୍ଡିଂଟି ଭଲ ହେଇଛି, ଏବଂ ସେଇଟା ଦଳର ଏଇଟା ରହିବା ବି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ। 23 ବର୍ଷ ପରେ କାହିଁକି ଆବଶ୍ୟକତା ପଡ଼ିଲା ଏଭଳିଆ ଗୋଟେ ଶଙ୍ଖ ଭବନ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଭାବୁଛନ୍ତି ଆପଣ? ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିବେ। ସୁପ୍ରିମୋ ଇନଭାଇଟ୍ କଲେ ଯିବେ ନା ନାହିଁ? ସୁପ୍ରିମୋ ଆପଣ ଯଦି ଇନଭାଇଟ୍ କରିବେ ଆପଣ ଯିବେ ନା ଯିବେ ନାହିଁ?
ଶୁଣନ୍ତୁ, ଯାହାକି ଖୋଜା ପଡ଼େ ସେମାନେ ସମସ୍ତେ ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମତେ ଖୋଜୁଛନ୍ତି। ଆଜି ତ ଖୋଜିଲେ ମତେ ଡାକିଲେ ମୁଁ ଖୁସି, ମୁଁ ଆସିଲି। ମୁଁ ଆଉ କୌଣସି ନିର୍ବାଚନୀ ରାଜନୀତିରେ ମୁଁ ଯିବାର ସିଏ ଡାକିଲେ ବି ଆସିବେନି, ସିଏ ଅଫର୍ ଦେଲେ ଡାକିଲେ ବି ପ୍ରାର୍ଥୀ ହେବା ପାଇଁ ଆପଣ ଆସିବେନି। କିଏ କାହାର, କିଏ ଯାହାର ରକ୍ତ ଚିହ୍ନେ କିଏ କାହାର। ଚବିଶ ନିର୍ବାଚନକୁ ନେଇ ପ୍ରଶ୍ନ କରିବା ପରେ ତଥାଗତ କହିଛନ୍ତି, ଚବିଶ ନିର୍ବାଚନ ଲଢ଼ିବାକୁ ମୋର ଇଚ୍ଛା ନାହିଁ। ଶଙ୍ଖ ଭବନକୁ ଆସି ଭଲ ଲାଗିଲା, କିନ୍ତୁ ରାଜନୈତିକ ସମୀକ୍ଷକମାନେ ଏହି ଘଟଣାକୁ ନେଇ ରାଜନୀତିର ଅନ୍ୟ ଗନ୍ଧ ବାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଗେନ୍ ପଲିଟିକ୍ସ।